କିଏ ହଜିଲେ କି ଗଲେ କି ରହିଲେ ସେ କଥା ବୁଝିବା ପାଇଁ କିଏ ନାହିଁ। କ'ଣ ନା 7 ଦିନ ଧରି ହାଉସ୍ ବନ୍ଦ କରିବ, ଏହା ତ ନିଷ୍ପତ୍ତି କରିଛନ୍ତି। କ'ଣ ପାଇଁ? ଏ ଯେଉଁ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ସେମାନେ କ'ଣ ଏ ପ୍ରହସନ ଦେଖିବା ପାଇଁ ଆମମାନଙ୍କୁ ପଠାଇଛନ୍ତି? ଯାହା ତ ପ୍ରହସନ 24 ବର୍ଷ କଲେ, ଆଉ କ'ଣ ଅଛି? ମୁଲତବୀ ମୁଲତବୀ। ଲୋକେ ଚାହୁଁଛନ୍ତି ହାଉସ୍ଟା ଚାଲୁ। ଗୃହ ଚାଲିଲେ ବିଧାୟକମାନେ, ଆମେ ସବୁ ଆସିଛୁ, ଲୋକଙ୍କର ସ୍ୱଭାବ ଅସୁବିଧା ଗୃହ ଉପରେ ଉପସ୍ଥାପନ କରିବୁ। କିନ୍ତୁ ମୁଲତବୀ ପ୍ରସ୍ତାବ, ଗୋଟେ ପ୍ରସଙ୍ଗ ମୁଲତବୀ ପାଇଁ ଆଲୋଚନା ଦିଆ ହେଇଥାନ୍ତା, ସେ ସେମାନେ ତ କହୁନାହାନ୍ତି ନା। ଆମେ ତ ଚଲେଇବା ପାଇଁ ରାଜି। ଯାହା କହିବେ ବିରୋଧୀ ଦଳ, ସରକାର ରାଜି, ମୋହନ ମାଝୀ ରାଜି। କିନ୍ତୁ ମୋହନ ମାଝୀଙ୍କର କଥା କିଏ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ସେମାନେ ଚାହୁଁଛନ୍ତି ଯେ ହାଉସ୍ ଚାଲିଲେ ମୋହନ ମାଝୀ ଯେଉଁ ଯେତେ ଦିନ ଏବେ ପ୍ରିୟ ପାତ୍ର ହେଇଛନ୍ତି, ଓଡ଼ିଶା ଲୋକର ଲୋକମାନେ ଯେତିକି ଭଲ ପାଉଛନ୍ତି, ତାଠାରୁ ଆହୁରି ଅଧିକ ଭଲ ପାଇବେ। ଯେହେତୁ ସେମାନେ ସାର କଥା ଉଠାଉଥିଲେ, ସାର ବର୍ତ୍ତମାନ ପ୍ରତି ଗାଁରେ ପହଞ୍ଚି ଯାଇଛି, ପ୍ରତି ଜାଗାରେ ପହଞ୍ଚି ଯାଇଛି। ତାଙ୍କ ପାଖରେ ଆଉ କହିବା ପାଇଁ କିଛି ନାହିଁ। କଂଗ୍ରେସ କହୁଛି ବିଜେପି ବିଜେଡି ଭାଇ ଭାଇ, ଅନାସ୍ଥା ଉପରେ ଆଲୋଚନା ନ ହଉ ବୋଲି ଏମିତି ଚାଲିଛି। ଆଜ୍ଞା, ଏବେ କଂଗ୍ରେସ ଦଳ ଦେଇଛି ଅନାସ୍ଥା ପ୍ରସ୍ତାବ। ବିଜେଡି, ଆପଣ ଜାଣିଥାନ୍ତୁ, ଆଜି କହିକି ରଖୁଛି, କେବେ ହେଲେ କଂଗ୍ରେସକୁ ସମର୍ଥନ ଦେବ ନାହିଁ। କାରଣ 95 ମସିହା, 90ରୁ 95 ମସିହା ଜନତା ଦଳର ସରକାର ଥିଲା, ବିଜୁ ପଟ୍ଟନାୟକର ସରକାର ଥିଲା। ସେଇ ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ସରକାରରୁ ଗଲେ, କଂଗ୍ରେସ ସରକାର ଆସିଲା। ବିଜୁ ପଟ୍ଟନାୟକ ନାଁରେ ପରା ମାନେ ଭିଜିଲାନ୍ସ କେସ୍ କରିଥିଲେ। ତାଙ୍କୁ ପରା ବାନ୍ଧିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ ଏ କଂଗ୍ରେସ ଦଳବାଲା। ବିଜେଡି କ'ଣ ସେଇଟା ଭୁଲିଗଲାଣି? ବିଜୁ ଜନତା ଦଳ ସେଇଟା ବୁଝିନି, ଭୁଲିନି ଯେ ଆମର ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଏମାନେ ଗିରଫ କରିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ। ସେଥିପାଇଁ ଏମାନେ ଯେଉଁ କାହା ହାତରେ, କାହା କାନ୍ଧରେ ବାଡ଼ି ରଖିକିରି, କାହା କାନ୍ଧରେ ହାତ ରଖିକିରି ଏ ଯେଉଁ ଗୁଳି ଫୁଟେଇବା ପାଇଁ ଚାହୁଁଛନ୍ତି କଂଗ୍ରେସ ଦଳ, ସେଇଟା ହେବନି। ଆଙ୍କର ତ କଂଗ୍ରେସ ଦଳ କିଛି କରିନାହାନ୍ତି, ଏବେ ମଧ୍ୟ କିଛି କରିବାର ନାହିଁ। କିନ୍ତୁ ଦୁଃଖର ପରିତାପର ବିଷୟ ହେଉଛି, 3 ଦିନ ହେଇଗଲା, ଗୃହ ଚାଲିପାରୁନାହିଁ। ଇଏ ବିରୋଧୀ ଦଳ ଯେଉଁ ପ୍ରକାର ଦେଖାଉଛନ୍ତି ହାଉସ୍ରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶାବାସୀ ଆଜି ନିନ୍ଦା କରୁଛନ୍ତି।